ମାଛରେ ତ ଆପଣ ବହୁତ ପ୍ରକାର ବନେଇକି ଖାଇଥିବେ। ଥରେ ଏହି ଉପାୟରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଜାଣିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମୁଁ ଗୋଟେ ବାଇଗଣକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଗୋଟେ ବଡ଼ ଆଳୁକୁ ମଧ୍ୟ ସେମିତି ଲମ୍ବା ଲମ୍ବା ପିସ୍ କରିକି କାଟି ନେଇଛି, କିନ୍ତୁ ତାର ଚୋପା ଅଛି। ଦୁଇଟି ଜହ୍ନି ନେଇଛି, ଜହ୍ନିରୁ ଚୋପା ଛଡ଼େଇକି ସେମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଗୋଟେ ଚାମଚ ପୋସ୍ତ, ଜିରା, ଧନିଆ, ଡାଲଚିନି ଖଣ୍ଡେ ଏବଂ ଗୋଟେ ଗୁଜୁରାତି ନେଇଛି। ଏବେ କିଛି ଅଦା ରସୁଣ ନେଇଯାଇଛି, କିଛି ତେଜପତ୍ର, ଦୁଇଟି ଟମାଟୋ ଏବଂ ଦୁଇଟି ପିଆଜକୁ ସରୁ ସରୁ କରିକି କାଟି ନେଇଛି ଏବଂ ଦୁଇଟି କଞ୍ଚା ଲଙ୍କା ନେଇଛି। ମାଛକୁ ଭଲ ଭାବରେ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇକି ରଖି ନେଇଛି। ଏବେ ଗୋଟେ ମସଲା ରେଡ଼ି କରି ନେବା। ରଖିଥିବା ସବୁ ଗୋଟା ମସଲାକୁ ଏଥିରେ ଦେଇଦେବା ଏବଂ ରଖିଥିବା କଟା ହେଇକି ଅଦା ଏବଂ ରସୁଣ ଦୁଇଟି କଞ୍ଚା ଲଙ୍କାକୁ ଏଥିରେ ଦେଇକି ଅଳ୍ପ ପାଣି ଦେଇକି ଆମେ ବାଟି ନେବାକୁ। ଏବେ ଦେଖନ୍ତୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ଏମିତି ଗୋଟେ ପ୍ୟାନରେ ମୁଁ ଏଥିରେ କିଛି ସୋରିଷ ତେଲ ଦେଇ ଦେଇଛି ମାଛ ଭାଜିବା ପାଇଁ। ତେଲ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ମାଛକୁ ଦେଇକି ଭାଜି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଥରେ ଏହି ଷ୍ଟାଇଲରେ ବନେଇକି ଦେଖନ୍ତୁ, ମାଛ ଆପଣଙ୍କୁ କେମିତି ଲାଗୁଛି। ଖାଇବାକୁ ତ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ବନେଇଲେ ହିଁ ଏହାର ଟେଷ୍ଟ ଜାଣିପାରିବେ। ଏବେ ମାଛ ଆମର ଗୋଟେ ପଟ ସାଇଡ୍ ହେଇ ଆସିଲାଣି। ମୁଁ ଆର ପଟ ସାଇଡ୍କୁ ଓଲଟେଇ ନେଇଛି। ଏବେ ମାଛ ତ ଆମର ଭଜା ହେଇଯାଇଛି। ଏବେ ଦେଖନ୍ତୁ ମୁଁ ଏମିତି ସବୁ ପ୍ଲେଟ୍କୁ ବାହାର କରି ନେଇଛି ଭାଜିକି। ଏବେ ରହିଯାଇଥିବା ସେହି ବଳକା ତେଲରେ ପ୍ରଥମେ ଆଳୁଟିକୁ ଏମିତି 5 ମିନିଟ୍ ଆମେ ଏପଟ ସେପଟ କରିକି ଭାଜି ନେବା। ତାପରେ ସେହି ଆଳୁ ଭଜା ଏମିତି ଭାଜି ହେବା ଭିତରେ ସେଥିରେ ଆମେ ବାଇଗଣକୁ ଦେଇକି ଭାଜି ନେବା। ବାଇଗଣ ଜହ୍ନିକୁ ଏକାବେଳକେ ଦେଇଦେବା। ଏକାବେଳକେ ଦେଇକି ଆମେ ତାକୁ ଏପଟ ସେପଟ କରି ଭାଜି ନେବା। ତାପରେ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ ଦେଇକି ଆପଣ କଭର କରିକି ଆକୁ ଭାଜି ପାରିବେ। ଏବେ ଯେହେତୁ ଟିକେ ସୁଖା ସୁଖା ଦେଖାଯାଉଛି, ଏବେ ଏଥିରେ ମୁଁ ଆଉ ଟିକେ ତେଲ ଦେଇ ଦେଉଛି। ତେଲ ଦେଇକି ଆମେ ପରିବା ଗୁଡ଼ିକ ଭଲ ଭାବରେ ଭାଜି ନେବା। ଏବେ ଆମର ପରିବା ଭାଜି ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ରହିଯାଇଥିବା ବଳକା ତେଲରେ ଆମେ ମସଲା କଷି ନେବା। ଯେହେତୁ ମୋତେ ଟିକେ ଅଳ୍ପ ତେଲ ଲାଗୁଛି, ମୁଁ ଆଉ ଟିକେ ଏଥିରେ ତେଲ ଦେଇ ଦେଉଛି। ଏବେ ତେଲ ଦେଇକି ମୁଁ ଜିରା ପକାଇ ନେଇଛି। ତାପରେ ତେଜପତ୍ର ମଧ୍ୟ ଦେଇଦେବା। ତାପରେ କଟା ହୋଇ ରହିଥିବା ପିଆଜକୁ ଦେଇ ଆମେ ହାଲକା ଆକୁ ଏମିତି ଏପଟ ସେପଟ କରିକି ଭାଜି ନେବା 2-3 ମିନିଟ୍। ପିଆଜର ହାଲକା ଟିକେ କଲର୍ ଚେଞ୍ଜ ହେଇ ଆସିଲେ ରଖିଥିବା ବଟା ମସଲାକୁ ଏଥିରେ ପକାଇ ନେବା। ଏବେ ବଟା ମସଲାକୁ ଦେଇକି ଆମେ 3-4 ମିନିଟ୍ ଏମିତି କଷି ନେବା, ଯେମିତିକି ବଟା ମସଲାର ଟିକେ ବାସ୍ନା ଯିବ ହେରି। ଏବେ କଞ୍ଚା ଗନ୍ଧ ଆମର ଯାଇଛି ହେରି ବଟା ମସଲାର। ଏବେ ଏ ଜାଗାରେ ମୁଁ 1 ଚାମଚ କାଶ୍ମୀରୀ ଚିଲି ପାଉଡର ଦେଇ ଦେଉଛି। ଯେହେତୁ ମୁଁ ଏଥିରେ 2ଟି କଞ୍ଚା ଲଙ୍କା ବାଟିଥିଲି, ଆପଣ ଦେଖିକି ଦେବେ, ନାଇଁ ତ ରାଗ ହେଇଯାଇପାରେ। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତିକି ହିଁ ଦେବେ। ଏବେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି ମସଲାଟିକୁ ଭଲ ଭାବରେ ଆମେ କଷି ନେବା। ଏବେ କଟା ହୋଇ ରହିଥିବା ଟମାଟୋ ଏବଂ 2ଟି କଞ୍ଚା ଲଙ୍କା ମୁଁ ଏଥିରେ ଦେଇ ଦେଉଛି। ଏବେ ପରିବାକୁ ଦେଖିକି ଯେତିକି ଆବଶ୍ୟକ ଅନୁସାରେ ଲୁଣ ଦରକାର ସେତିକି ମୁଁ ଲୁଣ ଦେଇ ଦେଇଛି। ଆମର ଯେହେତୁ ମାଛରେ ଭାଜିଥିଲି ଲୁଣ ପକାଇକି, ସେହି ଅନୁସାରେ ଦେଖିକି ଦେବେ, ନାଇଁ ତ ଲୁଣିଆ ହେଇଯାଇପାରେ। ଏବେ ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ରଖିଥିବା ଭଜା ପରିବାକୁ ଏଥିରେ ଦେଇକି କଷି ନେବା। ଭଜା ପରିବାକୁ ଦେଲା ପରେ ଆମେ ଏମିତି କଭର କରିକି ଆକୁ 5 ମିନିଟ୍ ଏମିତି ଭାଜି ନେବା ଭଲ ଭାବରେ। ପରିବା ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ଟିକେ କଭର କରି ନେଉଛି। ତାପରେ ମଝିରେ ମଝିରେ କାଢ଼ିକି ଆପଣ ଦେଖିନେବେ ଆମର ହେଲାଣି ନା ନାହିଁ।
एबे परिबा मसला हमर भल भाबरे कसी हो जाइछि। एबे आवश्यक अनुसार एथिरे पानी दे देबा। पानी किंतु आपण बेसी देबे नाही, जेहेतु हमर एटा जुकजुका हेगी रहिबो। कप किंबा 2 कप भली एथिरे पानी देबे। पानी देकी कवर करिकी 2-3 मिनिट आको फुटेई नेबे। एबे कवर करि नबा एवं 3-4 मिनिट आको फुटेई नबा। एबे 3-4 मिनिट पर मु आपनकु देखौछि, देखि नियंतु। हमर एबे परिबा भल भाबरे सिझी आसिलाणी। एबे जगार कोन करिबा, रखिथबा माछ भजा को तार सब कंटा छड़ेकी माछ को एथिरे पकई नबा। माछ को देकी आमे गोळेई नबा एवं 3-4 मिनिट आमे पुणी फुटेई नबा। जेहेतु परिबा हमर भल भाबरे सिझी जाइछि, बेसी सिझिबा दरकार नहीं। एबे हमर 2-3 मिनिट हे जाइछि। एबे गैस ऑफ करि नबा एवं एथिरे किछि धनिया पत्र देकी गोळेई नबा। एबे हमर ए माछ चमचम रेसिपीटी प्रस्तुत हो जाइछि। आशा करुछि आजिर ए रेसिपी आपनको पसंद आसीथिबो। आपण ए रेसिपीटी को भात रुटी परोटा सबुथिरे खाइ परिबे। जदि मोर ए रेसिपी आपनको भल लागिछि तेबे ममता किचन ओडिया को लाइक शेयर सब्सक्राइब करबा को जमारे भी भूलिबे नाही। म आ गोटी रेसिपी नै आसीबी, से पर्यंत रहिली नमस्कार।